କୋଭିଡ଼ର ପ୍ରଥମ ଲହର ହେଉ ବା ଦ୍ୱିତୀୟ ଲହର ହେଉ, ଆପଣ ଦେଖିଥିବେ କି ଓଡ଼ିଶା ବାହାରେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ବିଭିନ୍ନ କଳକାରଖାନାରେ ରହି କାମ କରୁଥିଲେ, ସେମାନେ ସବୁ ଗାଁକୁ ଫେରିବା ପାଇଁ ଉଦ୍ୟମ କରିଥିଲେ ଏବଂ ଗାଁକୁ ମଧ୍ୟ ଫେରିଥିଲେ। ଗାଁକୁ ଫେରିଲା ପରେ ତାଙ୍କୁ କୌଣସି କ୍ଷେତ୍ରରେ ନିଯୁକ୍ତି ଦେବାର ଆବଶ୍ୟକତା ଥିଲା। ସେତେବେଳେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଥିଲେ କି ସବୁଠୁ ଅଧିକ ଏମ୍ଜିଏନ୍ଆର୍ଜିଏସ୍ରେ ଗୁରୁତ୍ୱ ଦେଇକି କିପରି ଭାବରେ ଯେଉଁମାନେ ବାହାରୁ ଫେରିଛନ୍ତି ହେଉ ବା ଗାଁରେ ରହୁଥିବା ଶ୍ରମିକମାନେ ହୁଅନ୍ତୁ, ତାଙ୍କୁ ବିଭିନ୍ନ କାର୍ଯ୍ୟରେ କେମିତି ସାମିଲ କରାଯାଇପାରିବ। ଯେଉଁଥିପାଇଁ କି ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେଇଥିଲୁ। ଏମ୍ଜିଏନ୍ଆର୍ଜିଏସ୍ କାର୍ଯ୍ୟରେ ବହୁତ ଲୋକଙ୍କୁ ସାମିଲ କରାଯାଇଥିଲା। ବିଗତ ବର୍ଷ ବର୍ଷ ଧରିକି ଯେତିକି ଏମ୍ଜିଏନ୍ଆର୍ଜିଏସ୍ରେ ଆମେ ସଫଳତା ହାସଲ ପାଇନାହୁଁ, ଏଇ 2 ବର୍ଷରେ ତାଠୁ ଅଧିକ ଆମେ ଏମ୍ଜିଏନ୍ଆର୍ଜିଏସ୍ରେ ସଫଳତା ପାଇଛୁ। ଆମେ 2020-21 ଆର୍ଥିକ ବର୍ଷରେ ଆମେ 3 ମାସ ଭିତରେ, ଏପ୍ରିଲ, ମେ, ଜୁନ୍ ମାସରେ 5.3 କୋଟି ଶ୍ରମ ଦିବସ ସୃଷ୍ଟି କରିପାରିଥିଲୁ ଏବଂ 21-22ରେ ସେଇ 3 ମାସ ଏପ୍ରିଲ, ମେ, ଜୁନ୍ରେ ଆମେ ଆହୁରି ଅଧିକ 40% ଅଧିକ ଶ୍ରମ ଦିବସ କରିପାରିଥିଲୁ, ଯେଉଁଟାକି ପ୍ରାୟ 7 କୋଟି 5 ଲକ୍ଷ 93 ହଜାର। ତେଣୁକରି ଦ୍ୱିତୀୟ ଫେଜ୍ରେ, ଦ୍ୱିତୀୟ ଲହରରେ ଆହୁରି ଅଧିକ ଲୋକମାନଙ୍କୁ, ଅଧିକ ଶ୍ରମିକମାନଙ୍କୁ ଏ ଏମ୍ଜିଏନ୍ଆର୍ଜିଏସ୍ କାର୍ଯ୍ୟରେ ଆମେ ସାମିଲ କରାଇ ପାରିଥିଲୁ। ଏମ୍ଜିଏନ୍ଆର୍ଜିଏସ୍ କାର୍ଯ୍ୟରେ ସାଧାରଣ ଲୋକମାନଙ୍କୁ ସାମିଲ କରିକି ବିଭିନ୍ନ ପ୍ରକଳ୍ପ କରିବାରେ ସମଗ୍ର ଭାରତବର୍ଷରେ ଆମେ ଚତୁର୍ଥ ସ୍ଥାନରେ ଅଛୁ ଏବଂ ଏମ୍ଜିଏନ୍ଆର୍ଜିଏସ୍ରେ ଆମେ ଅନେକ କାମ କରିପାରିଛୁ। ରାସ୍ତାଘାଟଠୁ ନେଇକି, ଆମେ ଗଛ ଲଗାଇବାଠୁ ନେଇକି, ଆମେ ବିଭିନ୍ନ line department, horticulture, forest, irrigation, ଏସବୁରେ ମଧ୍ୟ ଆମେ ବିଭିନ୍ନ ଡିପାର୍ଟମେଣ୍ଟର କାମକୁ ନେଇକି ପୋଖରୀ ରିନୋଭେସନ୍ କରିବା, ଆମେ ଖେଳ ପଡ଼ିଆକୁ ତିଆରି କରିବା, ରୁରାଲ ପାର୍କ ତିଆରି କରିବା, ଏହିପରି ଭାବରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆଜି ଆମେ ଏମ୍ଜିଏନ୍ଆର୍ଜିଏସ୍ ଜରିଆରେ କରିପାରିଛୁ। ଏ କାର୍ଯ୍ୟରେ ସମସ୍ତେ ସାମିଲ ହେଇଥିଲେ। ଅନୁସୂଚିତ ଜାତି ହେଉ ବା ଜନଜାତି ହେଉ ବା ଯେଉଁଠି ବେଶୀ ମାଇଗ୍ରେଣ୍ଟ ଲେବରର ବିଶେଷ ଭାବରେ ଆମ ରାଜ୍ୟରୁ ବାହାରକୁ ପଳେଇ ଯାଆନ୍ତି, ଯେଉଁ ଚାରିଗୋଟି ଜିଲ୍ଲା ରହିଛି, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଆଉ ନୂଆପଡ଼ା, ଏଇ ଚାରିଗୋଟି ଜିଲ୍ଲାରେ ମଧ୍ୟ ଆମେ ଅଗ୍ରାଧିକାର ଭିତ୍ତିରେ ଆମେ ଅଧିକ ଶ୍ରମ ଦିବସ ସୃଷ୍ଟି କରିକି, ଅଧିକ ଆର୍ଥିକ ବ୍ୟବସ୍ଥା ସୃଷ୍ଟି କରିକି ଆମେ ଏ ଅଞ୍ଚଳରେ ମଧ୍ୟ ଆମେ କାର୍ଯ୍ୟ କରିବାର ବ୍ୟବସ୍ଥା କରାଇଥିଲୁ। କୋଭିଡ଼ର ଦ୍ୱିତୀୟ ଲହରରେ ଚଳିତ ବର୍ଷ ଏପ୍ରିଲ, ମେ, ଜୁନ୍ ଏଇ 3 ମାସରେ ଆମେ ପ୍ରାୟ 7 କୋଟି 6 ଲକ୍ଷ ଶ୍ରମ ଦିବସ ସୃଷ୍ଟି କରିପାରିଛୁ ଏବଂ ଏଇ 7 କୋଟି 6 ଲକ୍ଷ ଶ୍ରମ ଦିବସରେ ଆମେ ପ୍ରାୟ 32 ଲକ୍ଷ 18 ହଜାର 5 ଜଣଙ୍କୁ ଆମେ କାମ ଯୋଗାଇ ଦେଇପାରିଛୁ। ଏବଂ ଏଇ କାମ ଯୋଗାଇ ଦେବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ଏମ୍ଜିଏନ୍ଆର୍ଜିଏସ୍ରେ କାର୍ଯ୍ୟ କରିଛନ୍ତି, ତାଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏବଂ ତାଙ୍କୁ ଗୋଟେ ଇନସେଣ୍ଟିଭ୍ ସୁବିଧା ଦେବାର ବ୍ୟବସ୍ଥା କରାଗଲା। ସେଇ ବ୍ୟବସ୍ଥା ଅନୁଯାୟୀ ଯେଉଁମାନେ ଯେତିକି ଦିନ କାମ କରିଥିଲେ, ପ୍ରତ୍ୟେକ ଦିନ ପାଇଁ ତାଙ୍କୁ ଆଉ ଅତିରିକ୍ତ 50 ଟଙ୍କା ଲେଖା ଦେବା ପାଇଁ ବ୍ୟବସ୍ଥା କରାଗଲା। ସେଇ ଅନୁଯାୟୀ ଓଡ଼ିଶାର ପ୍ରାୟ 352 କୋଟି ଟଙ୍କା ଆମେ ଯେଉଁମାନେ ଏମ୍ଜିଏନ୍ଆର୍ଜିଏସ୍ରେ କାମ କରିଥିଲେ, ତାଙ୍କୁ ଅତିରିକ୍ତ ବାବଦକୁ ପ୍ରାୟ 352 କୋଟି ଟଙ୍କା ଆମେ ଯୋଗାଇ ଦେଲୁ, ଯେଉଁଥିରେ କି କୋଭିଡ଼ ସମୟରେ ଯେଉଁ ଶ୍ରମିକମାନେ ଏ କାର୍ଯ୍ୟରେ ସାମିଲ ହେଇଥିଲେ, ସେମାନେ ମଧ୍ୟ ଉପକୃତ ହେଲେ।